ଆମର ଆଜି ବରା ଛଣା ତମେ ଆଜି କଣ କରିବ ନାନୀ ଦହିବରା ଆଳୁଦମ ଆଉ ଘୁଗୁନି ଦହିବରା ଆଳୁଦମ ଖାସ୍ କରି ତମ ପାଇଁ ମୋ ପାଇଁ କରିବ କାଇଁ ଏତେ ଭଲ ପାଇବା ଆଉ ମୋ ସାନ ଝିଅଟା ଅଛି ନିଶ୍ଚିନ୍ତ କରିବା କଥା ନା ଆଚ୍ଛା ଆଚ୍ଛା ମୋ ଖାସ୍ ମୋ ସାନଟା ସେଥିପାଇଁ ନାନୀ ଦେଖନ୍ତୁ କେତେ ଭଲ ବରା ଛାଣୁଛନ୍ତି ବଢିଆ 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 ରୋଷେଇ କରୁଛନ୍ତି ଆଉ ଦେଖିବେ ଆଗକୁ କିଛି ବଢିଆ କିନା କରିବେ ଆଳୁ ଭାଜୁଛନ୍ତି ମଟର ସିଝା ହେଇଲା ନା ହଁ ଛାଣୁଛନ୍ତି ଆଳୁ କଷା ହେଇଛି ସେଇଟା କ'ଣ ପକେଇଛୁ ଜିରା ଗୁଣ୍ଡ ହଁ ତାପରେ ଲଙ୍କା ଗୁଣ୍ଡ ଅଳ୍ପ ପକେଇବ ତେଲ ଟିକେ କେଉଁ ମଟର ପାଇଁ ବୋଧେ ଦହିବରା କରିଦେଲେ ପିଆଜ ରସୁଣ ଲଙ୍କା ଆଉ ଜିରା ପେଷ୍ଟ ବାହ ବଢ଼ିଆ ଯେତେ ଯାହାହେଲେ ମୋ ନାନୀଟି ହ୍ୟାଲୋ ସାଙ୍ଗମାନେ ଆଜି ଆମେ ତିଆରି କରୁଥିଲୁ ନାନୀଙ୍କର ମୋର ଦହିବରା ଆଳୁଦମ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ କୁହ କିଏ କରିଛନ୍ତି ତୁ କରୁଥିବୁ ନା ମୁଁ କରିନି ଏଇ ନାନୀ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ